30 ଟଙ୍କା ଦାଦା ବଟି ନେଇ ଗିରଫ ହେଲେ ଯୁବକ। ଯୁବକ ଜଣକ ହେଉଛନ୍ତି କଟକ ଜିଲ୍ଲା ବାରଙ୍ଗ ଥାନା ମୁଣ୍ଡ ମୁହାଣ ବିବୁଲା ରାଉତ। ସାଲୁ ପ୍ରଧାନ ନାମକ ଜଣେ ଟ୍ରକ୍ ଡ୍ରାଇଭର ବାରଙ୍ଗ ଦେଇ ଭୁବନେଶ୍ୱର ଯାଉଥିବା ସମୟରେ ତାଙ୍କ ଗାଡ଼ିକୁ ବିବୁଲା ପ୍ରଧାନ ଅଟକାଇ ଗାଳିଗୁଳଜ କରିବା ସହ ମାରିଦେବାକୁ ଧମକ ମଧ୍ୟ ଦେଇଥିଲା। ଦାଦା ବଟି ମାଗିଥିଲା, ପରେ ତା ପାଖରୁ 30 ଟଙ୍କା ନେଇ ଯାଇଥିଲା। ଏନେଇ ବାରଙ୍ଗ ଥାନାରେ ଗାଡ଼ି ମାଲିକ ଏକ ମାମଲା ରୁଜୁ କରିଥିଲେ। ଦାଦା ବଟିକୁ ନା ଅଭିଯୋଗରେ ପୋଲିସ କଡ଼ା ଆଭିମୁଖ୍ୟ ଗ୍ରହଣ କରି ଅଭିଯୁକ୍ତଙ୍କୁ ଧରି କୋର୍ଟ ଚାଲାଣ କରିଛି।